ଇକ୍ୱାଲିଟା କୋଉଥିପାଇଁ ନା ଆମେ ଚାହୁଁ ଯେ ଆମର ନାଁ ଯେତିକି ଷ୍ଟାର୍ଟ ମାନେ ଆମର ଷ୍ଟାର୍ଟିଂରୁ ମାନେ ଟୋଟାଲ ନେମ୍ର ଲେଂଥରେ ଟୋଟାଲ 4 ଲେଟର ଥିବା ଦରକାର, 3 ଲେଟର ଥିବା ଦରକାର, 2 ଲେଟର ଥିବା ଦରକାର, 1 ଲେଟର ଥିବା, ଯଦି ଆମର କେତେବେଳେ ବି ଏଇଭଳିଆ କଣ୍ଡିସନ ଆମର ଦରକାର ପଡ଼ୁଛି ସେତେବେଳେ ଆମେ କେମିତି ୟାକୁ ଫିଗର ଆଉଟ୍ କରିବା, ସେଥିପାଇଁ ଆମେ ଗୋଟେ ଫଙ୍କସନ୍ ୟୁଜ୍ କରିବା ନା କ'ଣ ଲେଂଥ ଫଙ୍କସନ୍ ନର୍ମାଲ ଲେଂଥ ମାରିଦେବା, ତାପରେ ବ୍ରାକେଟ୍ ଷ୍ଟାର୍ଟ କରିବା। ଆପଣ କେଉଁ ଫିଲ୍ଡରେ ଦରକାର, ଯେଉଁ ଫିଲ୍ଡରେ ଆପଣ ଦରକାର ସେଇ ଫିଲ୍ଡର ନାଁଟା ଲେଖିବେ ଲେଂଥ ଭିତରେ, ତାପରେ ଗ୍ରେଟର ଦେନ୍ କିମ୍ବା ଲେସ୍ ଦେନ୍ କେଉଁ ନମ୍ବରଠାରୁ ସେଇ ନମ୍ବରଟା ଲେଖିବେ। ଆମେ ଗ୍ରେଟର ଦେନ୍ 4 ଲେଖିଲେ ତ 4ରୁ ଯେତେ ଅଧିକ ନାଁ ରହିଲା କେବଳ ସେଇ ନାଁ ମାନଙ୍କର ଡାଟାଟା ଦେଖାଉଛୁ। ଆମେ ଯଦି ଲେଖିଥାନ୍ତେ 4ରୁ କମ୍ ତ 4ରୁ କମ୍ ଡାଟା ମାନଙ୍କର ଡାଟା ଦେଖାଇଥାନ୍ତେ। ଆମେ ମନେକର ଲେଖିଥିଲେ 8 ତ 8 ଲେଟର ବେଳା 8 ଲେଟରରୁ ଅଧିକ ଡାଟା କ'ଣ ଆମ ମୋଟେ ଗୋଟିଏ ଅଛି, ଆଉ କିଛି ଡାଟା ନାହିଁ। ତ ଯେମିତି ଆପଣ ରିକ୍ୱାରମେଣ୍ଟ ସେମିତି କଣ୍ଡିସନ ଦେଇପାରିବେ। ଏଇଟା ହେଲା ଲେଂଥ ଫଙ୍କସନ୍, ବୁଝିପାରିଲେ ଲେଂଥ ଫଙ୍କସନ୍। ତ ବିଭିନ୍ନ ପ୍ରକାର ଫଙ୍କସନ୍ ଗୁଡ଼ିକୁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା ହିଁ ମୋର ଏଇ କାମ। ଆଜ୍ଞା ଆଜ୍ଞା, ଆମେ ଆଉ ଗୋଟେ ନୂଆ କୋରି କରିବା।